ଜୟ ମା ମହାଲକ୍ଷ୍ମୀ। ଆଜି ମା ମାନଙ୍କ ପାଇଁ ସୁନ୍ଦର କଥାଟିଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ ଆପଣମାନେ ଯେତେବେଳେ ସନ୍ଧ୍ୟା ଦଉଛନ୍ତି, ଘରର ସବୁ ଆଲୁଅକୁ ଜଳେଇ ଦେବେ, ସବୁ ଲାଇଟ୍ କି ଜଳେଇ ଦେବେ। ଜଳେଇ ଦେଇ ଘରର ମୁଖ୍ୟ ଦ୍ୱାରରେ, ଯେମିତି ଦୀପାବଳି ଦିନ ଆପଣମାନେ ଦୀପ ଜଳଉଛନ୍ତି, ମୁଖ୍ୟ ଦ୍ୱାରରେ ଗୋଟେ ଦୀପଟିଏ ଜଳେଇବେ ଏବଂ ସୁଗନ୍ଧିତ ଧୂପ ଦୀପ ଠାକୁର ଘରେ ଲଗେଇବେ। ତୁଳସୀ ଚଉରା ମୂଳେ ମଧ୍ୟ ଗୋଟିଏ ଦୀପଟିଏ ଜାଳିବେ। ଦେଖିବେ, ପ୍ରତ୍ୟେକ ଦିନ ଏଇଭଳି ଭାବରେ କରନ୍ତୁ ଏବଂ ମନେ ରଖନ୍ତୁ ମୋର ମା ମାନେ, ରୋଷେଇ ଘରୁ କେତେବେଳେ ହଳଦୀ, ଲୁଣ ଆଉ ସୋରିଷ ତେଲ, ଏ ତିନିଟି ଜିନିଷକୁ କେତେବେଳେ ରୋଷେଇ ଘରୁ ସାରିବାକୁ ଦେବେନି। ହଳଦୀ ସରିଗଲେ ଗୋଟେ ଅଶୁଭ ସଂକେତ ଦେଇଥାଏ। ହଳଦୀ ସୁଖ, ସମୃଦ୍ଧି, ସୌଭାଗ୍ୟ। ସେଇଥିପାଇଁ ହଳଦୀ ଆଜ୍ଞା ସବୁ ଶୁଭ କାର୍ଯ୍ୟରେ ଲାଗେ। ଘରୁ କେତେବେଳେ ଲୁଣ ସରିବାକୁ ଦେବେନି। ଟିକିଏ ଲୁଣ ଥିବ, ପୁଣି ମଗେଇଦେବେ ଲୁଣକୁ। ଲୁଣ ଆଜ୍ଞା ଘରର ନାକାରାତ୍ମକ ଶକ୍ତିକି ନଷ୍ଟ କରେ। ଘର ନାକାରାତ୍ମକ ଶକ୍ତିକି ଶୋଷି ଦିଏ ଲୁଣ।